ଆଜିର ଆଉ କିଛି ସମୟ ପରେ ଓଡ଼ିଶାର ଥାର୍ଡ ଫେଜ୍ର ଆଉ ଜାତୀୟ ସ୍ତରର ସିକ୍ସଥ ଫେଜ୍ର ନିର୍ବାଚନ ପ୍ରଚାର ଆଉ କିଛି ମିନିଟ୍ ପରେ ଶେଷ ହେବ। ଏକ ପ୍ରକାର ପ୍ରାର୍ଥୀତ୍ୱ ଘୋଷଣା ହେବା ପରେ ମୁଁ ଆପଣଙ୍କ ପାଖରେ ନିରନ୍ତର ସମ୍ପର୍କରେ ଅଛି। ଅପ୍ରିଲ ପ୍ରଥମ ସପ୍ତାହରୁ ଏ ପର୍ଯ୍ୟନ୍ତ ପାଖାପାଖି ଦୁଇ ମାସ ହେଲା ସଘନ ଅଭିଯାନ ମାଧ୍ୟମରେ ସମ୍ବଲପୁର ଲୋକସଭାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ଆପଣଙ୍କ ସାଙ୍ଗରେ ମୁଁ ମିଶିଛି। ଏ ଅଞ୍ଚଳର ଜନସାଧାରଣଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଛି। ଏ ଅଞ୍ଚଳର ପ୍ରସଙ୍ଗ ଆକାଂକ୍ଷା ଅପେକ୍ଷା ମୁଁ ମୋର ଯୋଜନା ସମ୍ପର୍କରେ ମୋର ଦାୟିତ୍ୱ ସମ୍ପର୍କରେ ନରେନ୍ଦ୍ର ମୋଦିଙ୍କର ଭିଜନ ସମ୍ପର୍କରେ ବି ଅବଗତ କରିବାର ଆପଣମାନେ ଅବସର ଦେଇଛନ୍ତି। ଏ ଦୁଇ ମାସର ସମ୍ପର୍କରେ ମୁଁ ଆଜିର ଭେଟିବାର ଉଦ୍ଦେଶ୍ୟରେ ଆପଣଙ୍କୁ ଧନ୍ୟବାଦ ଦେବା। ଆପଣମାନେ ବହୁତ ସକାରାତ୍ମକ ଢଙ୍ଗରେ ଇଏ ପ୍ରସଙ୍ଗ ଗୁଡ଼ିକୁ ଆପଣମାନେ ସମାଜ ଆଗରେ ଉପସ୍ଥାପିତ କଲେ। ଗୁଡ଼ିଏ ନୂଆ ପ୍ରସଙ୍ଗ ଆପଣଙ୍କ ମାଧ୍ୟମରେ ମୁଁ ଅବଗତ ବି ହେଲି। ପ୍ରତ୍ୟକ୍ଷ ତାକୁ ଗ୍ରାଉଣ୍ଡ ଜିରୋରୁ ଦେଖିବାର ଅବସର ବି ମିଳିଲା। ଭାରତୀୟ ଜନତା ପାର୍ଟି ତ ମୂଳରୁ ଚେଷ୍ଟାରେ ରହିଲା ଏଥରର ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହଉ ଇସ୍ୟୁ ବେସ୍ ନିର୍ବାଚନ ହଉ, ଇସ୍ୟୁରେ ଆମର ପକ୍ଷରୁ ମତ ଯାଉ, ଆମର ପ୍ରତିଦ୍ୱନ୍ଦ୍ୱୀ ତାର ମତ ଦଉ, ଲୋକମାନଙ୍କୁ ନିର୍ଣ୍ଣୟ କରିବାର ଅବସର ଦିଆଯାଉ, ନିଷ୍ପତ୍ତି କ'ଣ କରିବ ବୋଲି। ଏଥିରେ ଆପଣମାନଙ୍କୁ ପୁଣି ମୁଁ ଆଉଥରେ ଧନ୍ୟବାଦ ଦଉଛି। ଆମର ଅପେକ୍ଷାରେ ତ ଆପଣମାନେ ବହୁତ ସହଯୋଗ କଲେ, ବହୁତ ନୂଆ ନୂଆ କଥା ଅବଗତ କରିବାର ଆପଣମାନଙ୍କର ପରାମର୍ଶ ବି ରହିଲା ଓ ଆମ କଥାକୁ ବି ଆପଣ ସମାଜ ଆଗରେ ଠିକ୍ ଢଙ୍ଗରେ ଉପସ୍ଥାପିତ କରାଇପାରିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।